ଗାଁ ହଉ କି ସହର ଗରମ ଦିନରେ ଏହା ଅତ୍ୟନ୍ତ ପ୍ରିୟ। ସେ ସ୍ୱାଦିଷ୍ଟ ହୋଇଥାଏ କିନ୍ତୁ ତା ଔଷଧ ଗୁଣ ମଧ୍ୟ ରହିଥାଏ। ସେ ହେଉଛି ଆଖୁ ରସ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓ। ଆଜି ଆମେ ଆଖୁ ରସ ବିଷୟରେ ଜାଣିବା, ତାହା କେତେ ଲାଭଦାୟକ ଏବଂ କେତେ କ୍ଷତିକାରକ, ଏବଂ ଆଖୁ ରସକୁ ମାଇକ୍ରୋସ୍କୋପରେ ମଧ୍ୟ ରଖିକି ଦେଖିବା ସେଥିରେ କ'ଣ ଦେଖିବାକୁ ମିଳୁଛି। ଆସନ୍ତୁ ଜାଣିବା ଆଖୁ ରସ ବିଷୟରେ। 150 ml ଆଖୁ ରସରେ କ'ଣ ସବୁ ରହିଥାଏ? କ୍ୟାଲୋରି 160 ରହିଥାଏ, कार्बोहाइड्रेट 20 ग्राम रहता है, सुगर 20 ग्राम रहता है, प्रोटीन 0.1 ग्राम रहता है, फाइबर 0.77 ग्राम रहता है, कैल्शियम 76.28 मिलीग्राम रहता है, पोटासियम 279 मिलीग्राम रहता है, मैग्नीशियम 4 मिलीग्राम रहता है, आयरन 0.55 मिलीग्राम रहता है एवं विटामिन सी B6 E रहता है। आखु रस एक प्राकृतिक ऊर्जादाता। ସେଥିରେ ଥିବା ଗ୍ଲୁକୋଜ୍ କାର୍ବୋହାଇଡ୍ରେଟ୍ ଆମ ଶରୀରକୁ ଇନଷ୍ଟାଣ୍ଟ ଶକ୍ତି ଯୋଗାଏ। ଏହି ଆଖୁ ରସକୁ ଖାଇବା ଦ୍ୱାରା ଲିଭର, ଜଣ୍ଡିସ୍, ଏସିଡ୍, ପାଚନତନ୍ତ୍ରର ସମସ୍ୟାକୁ ସମାଧାନ କରିବାରେ ସହାୟତା କରେ। ଆଖୁ ରସରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଶରୀରରୁ ବିଷାକ୍ତ ପଦାର୍ଥ ହଟାଇ ରକ୍ତକୁ ସେ ପରିଷ୍କାର କରିଥାଏ। ଆଖୁ ରସକୁ ପିଇବା ଦ୍ୱାରା ବଡିର ଇଣ୍ଟରନାଲ ଡଷ୍ଟକୁ ପରିସ୍ରା ଦ୍ୱାରା ବାହାର କରିଦେଇଥାଏ। ଏଥିରେ ଭିଟାମିନ୍ ସି ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ସ୍କିନ୍କୁ ତାଜା ଏବଂ ଉଜ୍ଜଳ କରିଥାଏ। ଏବେ ଆମେ ଜାଣିବା ଆଖୁ ରସ ପିଇବା ଦ୍ୱାରା ଆମ ବଡିରେ କ'ଣ କ୍ଷତି ହେଇଥାଏ। ଆଖୁ ରସକୁ ଅତ୍ୟଧିକ ପିଇବା ଦ୍ୱାରା ବଡିରେ ଥିବା ବ୍ଲଡ୍ ସୁଗାର ବଢି ଯାଇଥାଏ ଏବଂ ଏହା ଡାଇବେଟିସ୍ ପାଇଁ କ୍ଷତିକାରକ ଅଟେ। ଆଖୁ ରସକୁ ପିଇବା ପୂର୍ବରୁ ଆଖୁଟିକୁ ପରିଷ୍କାର ଭାବରେ ଧୋଇବେ, ନଚେତ୍ ସେଠାରେ ବିଷାକ୍ତ ଜୀବାଣୁ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ କରିବ। ଚାଲନ୍ତୁ ଏବେ ଆମେ ଆଖୁ ରସକୁ ମାଇକ୍ରୋସ୍କୋପରେ ରଖି ଦେଖିବା କିପରି ଦେଖାଯାଉଛି। ভিডিওটি ভাল লাগিলে লাইক শেয়ার সবসক্রাইব করা জয় ভুলিবেনি। রহিলি, নমস্কার। নেক্সট ভিডিওରେ ପୁଣି ଦେଖା ହେବ।